ସାର୍, ଆପଣ ଆଜି ଯେଉଁ ବିଧାନସଭା ଘେରାଉ କରିଥିଲେ ତାର ବିଷୟରେ ଟିକେ କୁହନ୍ତୁ। ଆଜି ଆମେ ଯେଉଁ ବିଧାନସଭା ଘେରାଉ କରିଥିଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାହାରା ଇଣ୍ଡିଆ ପଇସା ନେଉଛି, ଲୋକଙ୍କୁ ପଇସା ଦେଉନି। 2004-5 ମାସରୁ ମସିହାରୁ ଆଜି ସୁଦ୍ଧା ଖାଲି କାଗଜ ବଦଳରେ କାଗଜ ଦେଉଛି। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ଭୁଲ ଫର୍ମ ଲୋକଙ୍କୁ ଶୁଣେଇ ସେ ଖାଲି ଲୋକଙ୍କ ପଇସା ଲୁଣ୍ଠନ କରୁଛି। ଆଚ୍ଛା, ଦାବିପତ୍ର ସାହାରା ଇଣ୍ଡିଆର ଯେଉଁ ବ୍ରାଞ୍ଚଠୁ ଆରମ୍ଭ କରି ଜୋନାଲ ପର୍ଯ୍ୟନ୍ତ ତାଙ୍କର ଭାଇ ବନ୍ଧୁ ଲୋକଙ୍କୁ, ନିରୀହ ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି, ତାଙ୍କର ଭାଇ ବନ୍ଧୁଙ୍କର ପେମେଣ୍ଟ କରୁଛନ୍ତି। ନିରୀହ ଲୋକ ଯିଏ ବାନ୍ଧିଥିବ, ପେଟକୁ ମାରିଥିବ, ତାର ରୋଗ ପାଇଁ ଚିକିତ୍ସା ପାଇଁ ପଇସା ମିଳୁନି, କିଏ ମରିଗଲେ ତାକୁ ପଇସା ମିଳୁନି, କି କାହାର ଝିଅ ବାହାଘରରେ ପଇସା ମିଳୁନି, କାହା ପିଲା ପାଠ ପଢ଼ିବାରେ ପଇସା ମିଳୁନାହିଁ। କିନ୍ତୁ ସାହାରା ଇଣ୍ଡିଆରେ ଚାକିରି କରୁଥିବା ସମସ୍ତ ମ୍ୟାନେଜର, ଜୋନାଲ ଚିଫ୍ ପର୍ଯ୍ୟନ୍ତ ତାଙ୍କର କର୍ମଚାରୀମାନେ ସମସ୍ତେ ତାଙ୍କର ପଇସା ଲୁଣ୍ଠନ କରିବାରେ ଲାଗିଛନ୍ତି। ଆଚ୍ଛା, ଦାବିପତ୍ର ଆଜି କାହାକୁ କାହାକୁ ଦେଇକି ଆସିଲେ? ଆମେ ଆଜି ଦାବିପତ୍ର joint secretary to government Rabinarayan Das Verma ଆଉ ଫାଇନାନ୍ସ ମିନିଷ୍ଟରକୁ ଦେଇକିରି ଆସିବୁ। କ'ଣ ଆଶ୍ୱାସନା ଦେଲେ ଆପଣଙ୍କୁ? ଦୁଇ ଜଣ ଯାକଠୁ ଆଶ୍ୱାସନା ମିଳିଲୁ ଯେ ଆଇନଗତ ଯାହା ସାହାଯ୍ୟ ସହଯୋଗ ଦେବା କଥା ସରକାରଙ୍କ ତରଫରୁ ନିଶ୍ଚିତ ଦିଆଯିବ, ଅତି ଶୀଘ୍ର ଦିଆଯିବ। ଆଚ୍ଛା, ସାହାରା ବାଲା କହୁଛନ୍ତି କ'ଣ ତାଙ୍କର କେସ୍ ଚାଲିଛି ସୁପ୍ରିମକୋର୍ଟରେ, ତା ବିଷୟରେ କ'ଣ କହିବେ? ସାହାରା ଇଣ୍ଡିଆ ଯେଉଁ କହୁଛି ଗୋଟେ ମିଥ୍ୟା ଯାକ, ମିଥ୍ୟାବାଦୀ ସାହାରା ଇଣ୍ଡିଆ, ତେଣୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ସାହାରା ଇଣ୍ଡିଆର କୌଣସି କେସ୍ ଯେଉଁଟା ଲାଗିଛି ସେ ଉପରେ ଆମେ ଦାବି କରୁନୁ। ସାହାରା ଇଣ୍ଡିଆର ଓନ୍ଲି ଚାଲିଛି ରିଏଲ୍ ଏଷ୍ଟେଟ୍ ହାଉସିଂ ଉପରେ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତା ଉପରେ ଆମେ କୌଣସି ଦାବି କରୁନୁ। ଆମେ କେବଳ କହୁଛୁ 4ଟା କୋଅପରେଟିଭ୍, 3ଟା କୋଅପରେଟିଭ୍ ଓଡ଼ିଶାରେ ଚାଲିଛି, 3ଟା କୋଅପରେଟିଭ୍, 3ଟା କୋଅପରେଟିଭ୍ରୁ ବାନ୍ଧିଥିବା ମେଚୁରିଟି ହୋଇଥିବା ବର୍ଷ ମେଚୁରିଟି ହେଇଥିବା ସେଇ ପଇସା ମାଗୁଛୁ। କ୍ୟୁ ସବୁ 2018 ମସିହାରେ ମେଚୁରିଟି ହେଲାଣି, ତା ପଇସା ମାଗୁଛୁ। ସେଇ ଉପରେ ଆମର ଦାବି ହେଉଛି। ସେଇ ଉପରେ ଆମେ ଆର୍ ଟି I ଆକ୍ଟରେ ସେବିକି ମଗାଯାଇଥିଲା। ସୁପ୍ରିମକୋର୍ଟର ଅର୍ଡ଼ର ସହିତ ସିଏ ଦେଇଛନ୍ତି ଯେ 15,451 କୋଟି ଟଙ୍କା ମାତ୍ର ଦେଇଛନ୍ତି। ସେ 15,000 ଟଙ୍କାକୁ 22,500 କୋଟି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ସିଏ କହିଛନ୍ତି ଯେ ସାରା କ୍ୟୁସେପ୍ ଆଉ କୋଅପରେଟିଭ୍ ଉପରେ କୌଣସି ଲେନା ଦେନା ସେବି ସହିତ କୌଣସି ସମ୍ପର୍କ ନାହିଁ, ସେଇ ସମ୍ପତ୍ତି ବା ସେଇ ପେମେଣ୍ଟ ଉପରେ କୌଣସି ଆମ୍ବାର୍ଗ ଲାଗିନି କି କୌଣସି ସମ୍ପତ୍ତି ଉପରେ ବାଜ୍ୟାପ୍ତ ହେଇନି, ତାର ପେମେଣ୍ଟରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ଯାହା କହୁଛନ୍ତି ସାହାରାବାଲା ସମ୍ପୂର୍ଣ୍ଣ ମିଥ୍ୟା, ତାର ସବୁ ପ୍ରମାଣ ଆମ ପାଖରେ କାଗଜପତ୍ର ସହ ଅଛି। ଆପଣ ସାର୍, ଆପଣଙ୍କ ପରିଚୟ? ଆଜ୍ଞା, ମୁଁ ହେଲି ଜଣେ ଜମାକର୍ତ୍ତା ଆଉ କାର୍ଯ୍ୟକର୍ତ୍ତା ମଧ୍ୟ। ଦୀର୍ଘ ମୋର ଏବେ ପ୍ରାୟ 5-6 ବର୍ଷ ହେଲା ବିଲକୁଲ ପେମେଣ୍ଟ ତ ବିଲକୁଲ ନାହିଁ, ଆଉ କମିଶନ ମଧ୍ୟ ପେଣ୍ଡିଂ। ମୋର ଆଜ୍ଞା ହେଉଛି ହିଞ୍ଜିଳିକାଟୁ ବ୍ରାଞ୍ଚ। ଏଇ ଇଏ ପାଇଁ ବୋଲି, ବିଧାନସଭା ଇଏ ପାଇଁ ବୋଲି ଦୀର୍ଘ 5 ବର୍ଷ ହେଲା ମୋ ନିଜର, ମୋ ବାପାଙ୍କର ମେଚୁରିଟି ମଧ୍ୟ ମୁଁ ଆଜି ପାଇପାରୁନି 2014ଠୁ ଆଜି ପର୍ଯ୍ୟନ୍ତ। ଏଇଠି ବାପା ମରିକି 3 ବର୍ଷ ହେଇଗଲାଣି, ଆଉ ମାଆଙ୍କୁ ମଧ୍ୟ ଏବେ ପୁରା ବୃଦ୍ଧା ଅବସ୍ଥା, ସେ ମଧ୍ୟ ପେମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରୁନି। ମୁଁ ତ ମୁଁ ନିଜର ମୁଁ ଯଦି ମୁଁ ନିଜେ କ୍ଲିୟର କରିପାରୁନି ତ ମୋତେ କେଉଁ ଲୋକ କୌଣସି ଜମା କରିତେ କେମିତି ବିଶ୍ୱାସ କରିବେ? ତେଣୁକରି ଆଜି ମୁଁ ବାଧ୍ୟ ହୋଇକି ଆସିଛି।